କୋଭିଡ୍ କଟକଣା ଲାଗୁ ହୋଇଥିବା ବେଳେ ଏହାର ଉଲ୍ଲଙ୍ଘନ କରିଛନ୍ତି ବିଧାୟିକାଙ୍କ ସମେତ ବିଜେଡି ନେତା। ଏନେଇ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ଥାନାରେ ଏତଲା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତରେ ଗତ ରବିବାର 2 ତାରିଖରେ ଆୟୋଜିତ ହୋଇଥିଲା ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେଉଁଥିରେ 4000 ଲୋକ ଜମା ହୋଇଥିବା ବେଳେ ଭୋଜିଭାତ ସାଙ୍ଗକୁ ଦୀର୍ଘ ସମୟ ଧରି ନାଚ ଗୀତର ଆସର ହୋଇଥିଲା। ନୂଆବର୍ଷ ପାଳନ ପାଇଁ ସରକାରଙ୍କ ପକ୍ଷରୁ କଟକଣା ଲାଗୁ ହୋଇଥିବା ବେଳେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କୋଭିଡ୍ ନିୟମ ଉଲ୍ଲଙ୍ଘନ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଜେପି ବିଧାୟିକାଙ୍କୁ ଟାର୍ଗେଟ୍ କରିବା ସହିତ କୋଭିଡ୍ ନିୟମ ଉଲ୍ଲଙ୍ଘନକୁ ନେଇ ବିଜେପି ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଛି। ଘୁମସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଦଳା ଥାନା ଅଧିକାରୀଙ୍କ ନିକଟରେ ଏତଲା ଦିଆଯିବା ସହିତ ରିଲିଫ୍ କମିଶନର ତଥା ରାଜ୍ୟ ସ୍ୱତନ୍ତ୍ର ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ବିଧାୟିକାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନ ନିଏ ତେବେ ବିଜେପି ଯୁବମୋର୍ଚ୍ଚା ଏହାର ତୀବ୍ର ପ୍ରତିବାଦ କରିବ ବୋଲି କହିଛନ୍ତି ବିଜେପି କର୍ମକର୍ତ୍ତା। ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି, ଘୁମସର ଜିଲ୍ଲା। ସାର୍, କ'ଣ କହିବେ ଯେଉଁ ବିଧାୟିକାଙ୍କ ନିୟମ ଉଲ୍ଲଙ୍ଘନ ଆଜି ଆପଣମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା, କ'ଣ ସବୁ କରାଯାଇଛି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କୋଭିଡ୍ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ତାଙ୍କ ଦଳର ବିଧାୟିକା ନିଜେ January 1-2 ସମସ୍ତ ପ୍ରୋଗ୍ରାମ ବନ୍ଦ ଥିବା ସତ୍ତ୍ୱେ ଏସ୍ ସଚିନାରେ, ବେଗୁନିଆପଡ଼ା ବ୍ଲକ୍ ଏସ୍ ସଚିନା ଗ୍ରାମରେ ଗୋଟିଏ ନାଟର ଆୟୋଜନ କରିଥିଲେ। ସେଇଟା ଖାଲି ନାଟ ନାହିଁ, ଉଦଣ୍ଡ ନାଟର ଆୟୋଜନ କରିଥିଲେ। ଯେତେବେଳେ କରୋନା ଲାଗିଥିଲା ସେଠାରେ କିଏ ବି ଜମା ହେବାର ନଥିଲା, ମନ୍ଦିରକୁ ଲୋକ ଯିବା ପାଇଁ ବି ଦେଉନଥିଲେ, 144 ଧାରା ସବୁ ମନ୍ଦିରରେ ଲାଗିଥିଲା। କିନ୍ତୁ ସେଠାରେ ନାଚ ଗୀତର ବିଜେଡ଼ିର ଷ୍ଟେଜ୍ରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଗରିବ ନିରୀହ ଝିଅମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଅର୍ଦ୍ଧନଗ୍ନ ଉଦଣ୍ଡ ନାଚର ଆୟୋଜନ କରିଥିଲେ। ଏଥିପାଇଁ ଆମର ସଂସ୍କୃତି ଏବଂ ପରମ୍ପରାର ବିରୋଧରେ ଏ ନାଟ ଗୀତ ହେଉଥିଲା, ସେଥିପାଇଁ ଲୋକମାନେ ତ ଛି ଛି କରୁଛନ୍ତି। ବେଗୁନିଆପଡ଼ା ଯେତେବେଳେ କରୋନା ଆସିଥିଲା, ଆମର ବେଗୁନିଆପଡ଼ାରୁ ବହୁତ ଲୋକ ମୃତ୍ୟୁମୁଖକୁ ଯାଇଥିଲେ, ବହୁତ ଲୋକ ନିଜର ଆତ୍ମୀୟକୁ ହରାଇଛନ୍ତି। ତାହା ସତ୍ତ୍ୱେ ସିଏ ଏଠାର ବିଧାୟିକା ହୋଇ ସୋସିଆଲ ଡିଷ୍ଟାନ୍ସ ନାହିଁ, ହଜାର ହଜାର ଲୋକଙ୍କ ପାଇଁ ଜମା କରାଇ ନାଚ ଗୀତ କରିଥିଲେ। ସେଥିପାଇଁ ଆଜି ଆମେ ଥାନାରେ FIR କରୁଛୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଥାନାରେ ଆଜି FIR କରାଯାଇଛି। ଆଗକୁ ଯଦି କୌଣସି କାର୍ଯ୍ୟ ନ ନିଆଯାଏ ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ ଯେ ଗରିବ ଲୋକ ନିରୀହ ଲୋକମାନଙ୍କୁ ପ୍ରଶାସନ ନାଲି ଖାଇ ଦେଖାଇ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଚୁପ୍ ବସିଛନ୍ତି। ଆଉ ଗୋଟେ କଥା ହେଲା, ସେ ଯେଉଁ ସେଇଟା ହେଉଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲଟା, ସେଇଟା ଗୋଟେ ସ୍କୁଲ। ସେଠାରେ ନିଜେ MLA ତାଙ୍କ ଘର କରିଦେଇଛନ୍ତି, ସେଠାରେ AC ଲଗାଇ ସେ ନିଜେ ରହୁଛନ୍ତି। ସ୍କୁଲ ଭିତରେ ନାଚ ଗୀତର ଆୟୋଜନ କରାଯାଇଥିଲା। ସ୍କୁଲ ଭିତରେ କିପରି ନାଚ ଗୀତର ଆୟୋଜନ କରାଯାଇଥିଲା, କ'ଣ ବିଜେଡ଼ି ସରକାର MLA ମାନେ ତାଙ୍କ ମନ ଇଚ୍ଛା ସେ ଯାହା କରିବେ, ତାଙ୍କ ପାଇଁ ନିୟମ ଅଲଗା, ବାକି ଲୋକଙ୍କ ପାଇଁ ଅଲଗା କି? ସେଥିପାଇଁ ଆଜି ଆମେ ଏଇଟା FIR କରୁଛୁ। ଯଦି ଏହାର FIR ପ୍ରଶାସନ କିଛି ଆକ୍ସନ୍ ନ ନିଅନ୍ତି ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ। ଆଜି ଆମେ FIR କପି ତହସିଲଦାରଙ୍କୁ ଦେଉଛୁ, SPଙ୍କୁ ଦେଉଛୁ, ମାନନୀୟ ଜିଲ୍ଲାପାଳଙ୍କୁ ଦେଉଛୁ, ଆଉ ସ୍ପେଶାଲ ରିଲିଫ୍ କମିଶନରଙ୍କୁ ଦିଆଯାଉଛି। ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ଭୁବନେଶ୍ୱର ଜିଲ୍ଲା। ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଆଜି କୋଦଳା ଥାନାରେ ଆମର FIR ହେଇଛି। ଏର ଲକ୍ଷ୍ୟ ହେଲା, ଆମର ଯେଉଁ ଗତ ଦୁଇ ତାରିଖ ଦିନ ଏଠିର ସ୍ଥାନୀୟ ବିଧାୟିକା ଏସ୍ ସଚିନା ଗ୍ରାମରେ, ଯେଉଁ ବେଗୁନିଆପଡ଼ା ବ୍ଲକ୍ ଅନ୍ତର୍ଗତ ଏସ୍ ସଚିନା ଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନ୍କୁ ଭାଉଲେନ୍ସ ହେଇଥିଲେ କରିଥିଲେ ସେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଏଠି ଲୋକଙ୍କର ଗୋଟେ କୁ ମନ୍ଦିର, ଯେଉଁଟା ଧର୍ମାନୁଷ୍ଠାନ, ମଲ୍ ହଉ, ରେଷ୍ଟୁରାଣ୍ଟ ହଉ, ପ୍ରତ୍ୟେକ ପାର୍କ ହଉ, ସବୁ ଜିନିଷ ବନ୍ଦ ଥିବା ସତ୍ତ୍ୱେ ଜଣେ ଦାୟିତ୍ୱବାନ ଲୋକ ବ୍ୟକ୍ତି ହୋଇ ଜଣେ ବିଧାୟିକା ସେଠି ହଜାର ହଜାର ଲୋକଙ୍କୁ ସେଠି ଏକତ୍ରିତ କରିଥିଲେ ଏବଂ ସେଠାରେ ଅର୍ଦ୍ଧଲଗ୍ନ ଯେଉଁ ଅଶ୍ଳୀଳ ନୃତ୍ୟ ସେଠି ପରିବେଷଣ ହୋଇଥିଲା। ଆଉ ବଡ଼ ଦୁଃଖର ବିଷୟ, ଆଜି ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ବିଧାୟିକା ହୋଇ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଆୟୋଜନ କରିଥିଲେ, ତା ସହିତ ସେଠାରେ ସେ ଉପସ୍ଥିତ ରହି
से रंगारंग कार्यक्रम को से उपभोग करते लज्जाजनक विषय किछि नाही। भारतीय जनता पार्टी या दृढ़ निंदा करुछि एवं जनसाधारण साधारण यह बहुत चर्चा होउछि जड़े दायित्ववान लोक हो यही कि अश्लील नृत्य को से निजे उपभोग करते से परिप्रेक्षी आज आम कोदला थाना आज आम एफआईआर देचु। आउ जो जदि प्रशासन जदि या कौन प्रकार कार्यानुषान न करती ताहले आगामी दिन में भारतीय जनता पार्टी युव मोर्चा तरफ प्रशासन बहुत तार प्रतिरोध कर देखू साधारण लोक को कोविड भली गोटे पेंडामिक पीरियड रे आपण देखिथिबे साधारण लोक को कोविड गाइडलाइन रो भाउलेंस जो माने करिसेंती सेमान को हजार हजार टंकार पेनाल्टी हिची सेमान बहुत दुख कष्ट रहिया सत्ते सेमानकर आर्थिक परिस्थिति खराब रहिया सत्ते सेमाने पेनाल्टी दिसेंती किंतु आज को तीन दिन हलानी विधायिका एपरी गोटे कार्यक्रम करथिले किंतु प्रशासन वर्तमान सुद्धा सेमानक उपरे कोनसी प्रकार कार्यानुष्ठान नै नै सेथिपई आमे आज ए थाना रे एफआईआर दिछु। गंजाबरु सुशांत पटनायक सकाळ खबर।